ଡକାୟତି ଘଟଣାରେ ଦୁଇ ଗିରଫ, ଚୋରି ଟଙ୍କା ଏବଂ ଅଳଙ୍କାର ଜବତ। ରାୟଗଡ଼ା ଜିଲ୍ଲା କୋରାପୁର ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ଏକ ଡକାୟତି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିବା ସହିତ ଚୋରି ଟଙ୍କା ଏବଂ ଅଳଙ୍କାର ଜବତ କରାଯାଇଛି। ଗତ ଜୁଲାଇ ପହିଲାରେ ଭାରସିଂ ଗ୍ରାମର ଏସ୍ କୃଷ୍ଣା ରାଓଙ୍କ ଘରେ କେହି ନଥିବା ବେଳେ ଘର ଦରଜା ଭାଙ୍ଗି ନଗଦ 6 ଲକ୍ଷ ଟଙ୍କା ଏବଂ 6 ଭରି ସୁନା ଏବଂ ରୂପା ଅଳଙ୍କାର ଚୋରି କରି ନେଇଯାଇଥିବା ଗୁଡ଼ାପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ କରି ଆଜି ଦୁଇ ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଚୋରି ଅଳଙ୍କାର ଏବଂ 112,000 ଟଙ୍କା ଜବତ କରିଛି। ଗିରଫ ଦୁଇ ଜଣ ହେଲେ ଚାଲକ ମବା ଗ୍ରାମର ବୈଦ୍ୟଭୂଷଣ ଲିମା ଏବଂ ଦଣ୍ଡୁଗୁଡ଼ା ଗ୍ରାମର ଟୁନା ଲିମା। ଏଥିରେ ଆଉ ଜଣେ ଅଭିଯୁକ୍ତ ଫେରାର ଥିବା ଏବଂ ଖୁବ୍ ଶୀଘ୍ର ଗିରଫ କରାଯିବ ନେଇ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅଜୟ କୁମାର ବାରିକ ସୂଚନା ଦେଇଛନ୍ତି। ଆମର ଗତ 1/7/2021 ତାରିଖ ଦିନ ରାତିରେ ବାର୍ଷିଂ ଗାଁର କେ କୃଷ୍ଣା ରାଓ ନାମକ ଜଣେ ବ୍ୟକ୍ତିଙ୍କ ଘରୁ ଚୋରି ହୋଇଥିଲା, କିଛି ଟଙ୍କା ସୁନା ଚୋରି ହୋଇଥିଲା। 3 ତାରିଖରେ ସେ ରିପୋର୍ଟ ଦେଲା ପରେ ଗୋଟେ କେସ୍ ହେଲା। ପୋଲିସ ଷ୍ଟକ୍ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଆଇଏଏସ୍ ଗୁଣପୁର ତାର କେସ୍ର ଦାୟିତ୍ୱ ନେଇଥିଲେ। ବର୍ତ୍ତମାନ ଆଜି ଆମେ ସଫଳତାର ସହିତ 2 ଜଣ ଆକ୍ୟୁଜଙ୍କୁ ଆରେଷ୍ଟ କରିଛୁ ଏବଂ ଚୋରି ହୋଇଥିବା ସମସ୍ତ ସୁନା ଏବଂ 100,000 ଟଙ୍କା ଜବତ କରାଯାଇଛି। ଆଜି ଆକ୍ୟୁଜ 2 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେ 6 ଲକ୍ଷ ଟଙ୍କା ଚୋରି ହୋଇଥିଲେ କହିଥିଲେ, ବର୍ତ୍ତମାନ 100,000 ଟଙ୍କା ରିପୋର୍ଟ ହୋଇଛି। ଗୁରୁପୁର ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।